ଚାଷୀଙ୍କ ପାଇଁ ବଡ଼ ଖବର। ଆସିଗଲା ତାରିଖ। ଖୁବ୍ ଶୀଘ୍ର ଆକାଉଣ୍ଟକୁ ଆସିବ ପିଏମ୍ କିଷାନର 22ତମ କିସ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟ କୃଷକ ଭାଇମାନଙ୍କ ସହ ସେୟାର କରନ୍ତୁ। ନୂଆ ସରକାରୀ ଯୋଜନା ଓ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପିଏମ୍ କିଷାନ ଯୋଜନା ହେଉଛି ଭାରତ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା, ଯାହା ଅଧୀନରେ ଯୋଗ୍ୟ କୃଷକମାନଙ୍କୁ ବର୍ଷକୁ 6000 ଟଙ୍କା ତିନୋଟି କିସ୍ତିରେ ସିଧାସଳଖ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦିଆଯାଏ। ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ସୂଚନା ଲକ୍ଷାଧିକ କୃଷକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର ଲକ୍ଷ ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଆର୍ଥିକ ସହାୟତା ମିଳିଥାଏ। ଏହି ଯୋଜନାର ଲକ୍ଷ୍ୟ କ୍ଷୁଦ୍ର ଚାଷୀମାନଙ୍କୁ ଆର୍ଥିକ ସ୍ତରରେ ମଜବୁତ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ, ଯାହା ଅଧୀନରେ ବର୍ଷକୁ 6000 ଟଙ୍କା ଯୋଗ୍ୟ ଚାଷୀ ପରିବାରକୁ ତିନୋଟି କିସ୍ତିରେ ପ୍ରଦାନ କରାଯାଏ। ନଭେମ୍ବର 19, 2025ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା, ଯେଉଁଥିରେ ପ୍ରାୟ 9 କୋଟି ଚାଷୀଙ୍କୁ 18 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଏହି କିସ୍ତିରେ ପ୍ରତି ଚାଷୀଙ୍କୁ 2000 ଟଙ୍କା ମିଳିଥିଲା। ଓଡ଼ିଶାର 34 ଲକ୍ଷରୁ ଅଧିକ ଚାଷୀ ଏହି ଯୋଜନାରୁ ଉପକୃତ ହୋଇଥିଲେ। ହେଲେ 22ତମ କିସ୍ତି ପାଇବେ ଏହି କୃଷକମାନେ, ଯେଉଁ କୃଷକମାନେ ପିଏମ୍ କିଷାନରେ ରେଜିଷ୍ଟର ହୋଇଛନ୍ତି, ଇ କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି, ଫାର୍ମର ଆଇଡି ତିଆରି ହୋଇଅଛି, ଆଧାର ଓ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଅଛି ଏବଂ ଜମି ରେକର୍ଡ ମଧ୍ୟ ଠିକ୍ ଅଛି। ସେମାନଙ୍କ ଖାତାକୁ 2000 ଟଙ୍କା ସିଧାସଳଖ ଡିବିଟି ମାଧ୍ୟମରେ ଆସିବ ବୋଲି ସରକାର ଏଥର ଘୋଷଣା କରିଛନ୍ତି। ତେବେ ପିଏମ୍ କିଷାନ ଯୋଜନାରେ ଦେଶର ସମସ୍ତ ଚାଷୀଙ୍କୁ 21ତମ କିସ୍ତି ମିଳିଥିବା ବେଳେ 22ତମ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ପ୍ରଶ୍ନ କରିଛନ୍ତି ଗଣମାଧ୍ୟମ। ସରକାରଙ୍କ ତରଫରୁ ଏ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ ବୋଲି ସରକାର କହିଛନ୍ତି। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଠିକ୍ ସମୟ ସୀମା ମଧ୍ୟରେ ଇ କେୱାଇସି ଅପଡେଟ୍, ଆଧାର ଲିଙ୍କ ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଥିବା ଆବଶ୍ୟକ। ନଚେତ୍ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ସମସ୍ୟା ଦେଖାଯାଏ। ଗତ ବର୍ଷ ଫେବୃଆରୀରେ ହିଁ ସରକାର ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଶେଷରେ ଆପଣଙ୍କୁ ଜଣାଇ ଦେଉଛୁ ଯେ 22ତମ କିସ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଇ କେୱାଇସି କରିନାହାନ୍ତି, ବ୍ୟାଙ୍କ ଖାତା ଆଧାର ସହିତ ଲିଙ୍କ ନୁହେଁ, ତେବେ ଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ, ନହେଲେ ପିଏମ୍ କିଷାନ ଟଙ୍କା ଅଟକି ଯିବ। ଏହିଭଳି ସରକାରୀ ଯୋଜନାର ସତ୍ୟ ଖବର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।